ନମସ୍କାର, News 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ରାମଦାସ। ଆସନ୍ତୁ ନଜର ପକାଇବା କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଖବର ଉପରେ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଦଶପୁର ଗ୍ରାମରେ 68ତମ ଗୋ ସମ୍ବର୍ଦ୍ଧନା ଉତ୍ସବ 2019 ପାଳିତ ହୋଇଯାଇଛି। ଏହି ଅବସରରେ ଚାଷୀ ସଚେତନତା ଓ ଗୋ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ହେଉଛି ଗୋଟିଏ କୃଷି ପ୍ରଧାନ ରାଜ୍ୟ। ଏହି ରାଜ୍ୟରେ 75%ରୁ ଅଧିକ ଲୋକ କୃଷି ଉପରେ ନିର୍ଭର କରି ଜୀବିକା ନିର୍ବାହ କରନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଅନେକ ଚାଷୀ ଚାଷକୁ ନେଇ ଚିନ୍ତିତ। ଚାଷୀଙ୍କ ବିଭିନ୍ନ ସମସ୍ୟାର ସମାଧାନ କରିବା ନିମନ୍ତେ ଆଜି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଦଶପୁର ଗ୍ରାମରେ ଜିଲ୍ଲାସ୍ତରୀୟ ଚାଷୀ ସଚେତନତା ଓ ଗୋ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଉତ୍ସବରେ ଉପସ୍ଥିତ ଡାକ୍ତର କେଦାରନାଥ ଗମାହାରୀ, ଜିଲ୍ଲା ପ୍ରଶିକ୍ଷଣ ସଂଯୋଜକ କଳାହାଣ୍ଡି, ଗିରିଶ କୁମାର ମହାନ୍ତି, ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀ ଭବାନୀ ପାଟନା, ଚୈତନ୍ୟ ଚରଣ ସେଠୀ, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଳୟ କଳାହାଣ୍ଡି, ପ୍ରଶାନ୍ତ କୁମାର ମିଶ୍ର, ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀ ଧର୍ମଗଡ଼, କୁଲେଶ୍ୱର ନାୟକ ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ, ନିରୁପମା ରାଉତ ଜିଲ୍ଲା ପରିଷଦ ସଭ୍ୟା, ମମତା ରାଉତ ଗୋଲାମୁଣ୍ଡା ଉପାଧ୍ୟକ୍ଷା, ଜୋଜୋ ମାଝି ସରପଞ୍ଚ ଦଶପୁର, ଦିନେଶ କୁମାର ରାଉତ ସମିତି ସଭ୍ୟ, ବସୁମତୀ ମାଝି ସମିତି ସଭ୍ୟା ଦଶପୁର, ଅଶୋକ ପଟ୍ଟନାୟକ କାର୍ଯ୍ୟନିର୍ବାହୀ ଅଧିକାରୀ ଉପସ୍ଥିତିରେ ବିଭିନ୍ନ ଚାଷ ବିଷୟରେ ଓ ଗୋ ସମ୍ବର୍ଦ୍ଧନା ବା ଗାଈମାନଙ୍କୁ ଚିକିତ୍ସା କରି କିଭଳି ଯତ୍ନ ନେବା ତାହା ମଧ୍ୟ ସଚେତନା କରିଥିଲେ। ଗୋଲାମୁଣ୍ଡାର ଶ୍ରୀମନ୍ତ କୁମାର ନାୟକଙ୍କ ରିପୋର୍ଟ, News 27 ଓଡ଼ିଶା।